ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆପଣମାନେ ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଟିକେ ଦେଖିବେ, ଆପଣଙ୍କୁ ରିକ୍ୱେଷ୍ଟ। ଲାଷ୍ଟ ଯାଏଁ ଦେଖିକି ଆପଣଙ୍କର ମତାମତ ଦେବେ, ଭୁଲ କହିଲି କି ଠିକ୍ କହିଲି। ଆଜି କହିବି ମାନେ ବିବାହିତ ନାରୀଙ୍କ ଉପରେ ଗୋଟେ କଥା କହୁଛି, ଯେଉଁଟାକି ଆମର ବାହା ହେଲା ପୂର୍ବରୁ ସେଇ ଜଣେ ଆମ ବାପା, ଯିଏକି ଆମର ସବୁ ଅଳି ଅର୍ଦ୍ଦଳି ସବୁ ସହିଥାନ୍ତି, ନିଜେ ବି କମ୍ର ପିନ୍ଧିକି ଆମକୁ ବହୁତ ଦାମିର ଜିନିଷ ହିଁ ଦେଇଥାନ୍ତି। ତାପରେ ବାପାଙ୍କ ପରେ ଯିଏ ଆମେ ଯାହାକୁ ମ୍ୟାରେଜ୍ କରୁ, ସିଏ ହେଉଛନ୍ତି ଆମ ସ୍ୱାମୀ, ଯିଏକି ସେମିତି ବି ନିଜେ ବି 200 ଟଙ୍କାର ସାର୍ଟଟେ ହେଲେ ବି ଚଳେଇ ଦିଅନ୍ତି, ହେଲେ ତାଙ୍କ ସ୍ତ୍ରୀକୁ ସେ ସବୁବେଳେ ଭଲ ଅଧିକ ଦାମର ପିନ୍ଧିବା ପାଇଁ ଚାହାନ୍ତି। ସେ ନିଜେ 200 ଟଙ୍କାର ସାର୍ଟଟେ ପିନ୍ଧିବେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ସେ 5000 ହେଲେ ବି ପଛେଇବେନି। ନଥାଉ ଥାଉ କି ନଥାଉ, ସେ ଦେବା ପାଇଁ ହଁ କହିବେ। ସେ ଯେତେବେଳେ କାମରୁ ଫେରନ୍ତି ସନ୍ଧ୍ୟାରେ, ବହୁତ ଥକାନ ହେଇକି ଫେରିଥାନ୍ତି, ସେତେବେଳେ ତାଙ୍କର ଟିକେ କେୟାର ନିଅନ୍ତୁ, ତାଙ୍କୁ ଭଲସେ କଥା କୁହନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ସେ ବିରକ୍ତି ହେଲେ ଆପଣ ଟିକେ ସେ ଟାଇମ୍ରେ ଚୁପ୍ ରହିଯାଆନ୍ତୁ। ସେ ଟାଇମ୍ରେ ଚୁପ୍ ରହିଲେ ହିଁ କିଛି ଝଗଡ଼ାଟା ହୁଏନି କି ଆମର ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା ବଢ଼େ। ଆଉ ଜଣେ ତ ନିଶ୍ଚିତ ପୁଅ ପିଲା, ସେ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ଥକାନ ହେଇକି ଫେରୁଛନ୍ତି, ଟିକେ ବିରକ୍ତି ଭାବ କରନ୍ତି ସମସ୍ତଙ୍କର ଏଇଟା ବି। ଆଉ ଆପଣମାନେ ଟିକେ ସେ ଟାଇମ୍ଟା ଟିକେ ଭଲସେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ମନଟା ଟିକେ ଖୁସି କରନ୍ତୁ। ଆପଣମାନେ ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ନିଶ୍ଚୟ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।